ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିସାରିଛି। ବାହାନଗା ରେମୁଣା ମଧ୍ୟରେ ବରଫ ଧୋଳି ଗାଁ ନିକଟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ୟାସ୍। ଦିନ ଗୋଟେ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବ ବୋଲି କୁହାଯାଇଥିଲା। ବରଫ ଧୋଳି ଗାଁ ନିକଟରେ ପବନର ଝଟକା ଲାଗିଛି। ଧାମରାରେ ଆମେ କହିପାରିବା ଉତ୍ତର ବାଲେଶ୍ୱର ବାହାନଗା ନିକଟରେ ସକାଳ 9:00 ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଦିନ ଗୋଟା ଯାଏ ଚାଲିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପବନର ବେଗ ଘଣ୍ଟା ପ୍ରତି 130-140 କିଲୋମିଟର ରହିଛି। 5-6 ଘଣ୍ଟା ପରେ ମୟୂରଭଞ୍ଜ ଆଡ଼କୁ ଯିବ ବା ଚାଲିଆସ। ମଧ୍ୟରାତ୍ର ସୁଦ୍ଧା ଏହା ଝାଡ଼ଖଣ୍ଡ ଚାଲିଯିବ ବୋଲି ପ୍ରଦୀପ ଜେନା କହିଛନ୍ତି। ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଗୋଟିଏ ଦଲତରେ ସବୁ ପବନ ଯାଏ ନାହିଁ। ନିଶ୍ଚିତ ଭାବରେ ଲ୍ୟାଣ୍ଡଫଲ୍ କରିଛି ତ ବାହାନଗର ଯେଉଁ ରହିଛି ଗାଁ ବରଜ ଧୋଳି ଗାଁ ନିକଟରେ ଲ୍ୟାଣ୍ଡଫଲ୍ କରିଛି। ବର୍ତ୍ତମାନ ସୁଦ୍ଧା ବହୁତ ମାନେ ବାତ୍ୟା ଲାଗି ରହିଛି। ମାନେ ଦେଖନ୍ତୁ ଆପଣମାନେ ପବନ ମଧ୍ୟ ହେଉଛି, ନଦୀରେ ପାଣି ବହୁତ ଜୋରରେ ଭାସି ଚାଲିଛି। କାରଣ ବହୁତ ପ୍ରକାର ମାନେ ବର୍ତ୍ତମାନ ଅସୁବିଧା ଦେଖାବାକୁ ମିଳିଛି। ନିଶ୍ଚିତ ଭାବରେ ଆପଣ ଭିଜୁଆଲରେ ଦେଖିପାରୁଥିବେ। ତେଣୁ ଆପଣ ଲ୍ୟାଣ୍ଡଫଲ୍ ପରେ ବି ସତର୍କ ରୁହନ୍ତୁ, କାରଣ ବର୍ତ୍ତମାନ ଘରୁ ବାହାରନ୍ତୁନି। କାରଣ ଆହୁରି କିଛି ଘଣ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହି ସମୟରେ ଟୋଟାଲି ଆପଣମାନେ ଘରକୁ ବାହାରନ୍ତୁନି, ନିଜକୁ ସୁରକ୍ଷିତ ରଖନ୍ତୁ ନିଶ୍ଚିତ ଭାବରେ। ତ ବାହାରକୁ ଜମା ବି ବାହାରନ୍ତୁ ନାହିଁ। ତ ଆପରେ ଆହୁରି ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରହିଛି, ନମସ୍କାର।